ନମସ୍କାର ମୋର ପରିବେଶ ପ୍ରେମୀ ବନ୍ଧୁଗଣ। ଆଜି ମୁଁ ଆସି ପହଞ୍ଚିଛି ଖୋର୍ଦ୍ଧା ରେଞ୍ଜ ଅଫିସର ତୋଟାପଡ଼ା ପାଖରେ ଥିବା କେତେକଝର ଠାରେ ଅବସ୍ଥିତ ନର୍ସରୀରେ। ଏଇ ନର୍ସରୀରେ ଦେଖନ୍ତୁ, ସାଇକେଲ ମାଧ୍ୟମରେ ମୁଁ ଆସି ଏଠି ପହଞ୍ଚିଛି। ଏଇଠି ଦେଖନ୍ତୁ, ରେଞ୍ଜ ଅଫିସରେ ଜଷ୍ଟ ଆପଣ ଯେତେବେଳେ ତୋଟାପଡ଼ାର ଜଷ୍ଟ କ୍ରସ୍ କରିବେ, ତୋଟାପଡ଼ା ରେଲ ଓଭରବ୍ରିଜ୍ ପରେ ଆପଣ ଦେଖିବେ ନର୍ସରୀ। ନର୍ସରୀରେ ବିଭିନ୍ନ ପ୍ରକାର ଚାରା ସବୁ ପ୍ରସ୍ତୁତ ହୋଇ ରହିଛି। ସୁନ୍ଦର ପରିବେଶ ଭିତରେ ଅବସ୍ଥିତ ଖୋର୍ଦ୍ଧା ରେଞ୍ଜ ଅଫିସର ତୋଟାପଡ଼ାର ପାଖରେ ଥିବା କେତକୀଝର ନର୍ସରୀ। ଏ ଦେଖନ୍ତୁ, ଚାରାମାନେ ସବୁ କେମିତି ବଡ଼ ବଡ଼ ହେଇଛନ୍ତି ଆଉ ବନ ବିଭାଗର କର୍ମଚାରୀମାନେ କେବଳ ଏକ ସୁନ୍ଦର ପରିବେଶ କରି ରଖିଛନ୍ତି। ସୁନ୍ଦର ପରିବେଶ। ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଦେଖନ୍ତୁ, ଏଇଭଳି ଚାରିପଟେ ଖାଲି ଗଛ, ଗଛ ଏବଂ ଗଛ ଦେଖାଯାଉଛି। ଏଇ ଆଗାମୀ ଯେଉଁ ବର୍ଷା ସିଜନରେ ଜୁଲାଇ 1ରୁ 7 ହେଉଛି ବନ ମହୋତ୍ସବ। ବନ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଏ। ଏ ବନ ମହୋତ୍ସବ ପରେ ବନ ବିଭାଗ ତରଫରୁ ବିଭିନ୍ନ ଲୋକମାନଙ୍କୁ, ଅନୁଷ୍ଠାନମାନଙ୍କୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଚାରା ବଣ୍ଟନର ବ୍ୟବସ୍ଥା କରାଯାଇଥାଏ। ଆପଣ ଏସବୁ ଜୁଲାଇ 1ରୁ 7 ବନ ମହୋତ୍ସବ ପରେ ଆସି ଏହାର ସବୁ ସୁଯୋଗ ନେଇପାରିବେ ଏବଂ ଏ ସୁନ୍ଦର ପରିବେଶ ଭିତରେ ଏ ଜନସାଧାରଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ତୋଟାପଡ଼ା ଖୋର୍ଦ୍ଧା ରେଞ୍ଜ ଅଫିସର ତୋଟାପଡ଼ା ପାଖରେ ଥିବା କେତକୀଝର ନର୍ସରୀ। ବିଭିନ୍ନ ପ୍ରକାର ଚାରା ଏଠି ଉପଲବ୍ଧ। ଆପଣ ଆସି ବନ ବିଭାଗର କର୍ମଚାରୀମାନେ ଏଠି ଥିବେ, ତାଙ୍କ ସହିତ ଯୋଗାଯୋଗ କରି ଆବଶ୍ୟକୀୟ ଦସ୍ତାବିଜ ଦେଇ, ଆପଣ ଯେଉଁ ଯାହା ଯାହା ତାଙ୍କ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଦେଇ ଏଇଠୁ ଆପଣ ଏହାର ସୁଯୋଗ ନେଇପାରିବେ। ନମସ୍କାର। ଜୟ ବୃକ୍ଷ ଦେବତା।